ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ପୋଇ ଚିଙ୍ଗୁଡ଼ି ମାଛ ତରକାରୀ ହେଉଛି। ଦେଖନ୍ତୁ, ଡାଲି ଫୁଟଣ ଟିକେ ପକେଇ ଦେଇଥିଲୁ, ମସଲା ପକେଇଲୁ, ମସଲାରେ ଟିକେ କାଶ୍ମୀରୀ ଚିଲି ପକେଇଲୁ, ତାକୁ ଘଟର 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 କରିଦେଲୁ। ତାପରେ ପୋଇ, ସାରୁ, ଆଳୁ ପକେଇକି ତାକୁ ମସଲାରେ ଭଲସେ କଷିଦେଲୁ। ହଳଦୀ, ଲୁଣ ଟିକେ ପକେଇକି ଘଟର ଘଟର ପୁଣି କଲୁ। ମସଲା କଷି ଆସିଲା ପରେ ଚିଙ୍ଗୁଡ଼ି ମାଛକୁ ପକେଇକି ପୁଣି କଷିଲୁ। କଷି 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 ପୁରା ଆଗ କାଳରେ ଯେଉଁ ବାସ୍ନା, ଏବେ ଯେତେ ମସଲା ତେଲ ଦେଲେ ବି ସେ ବାସ୍ନା ଆଉ ନାହିଁ। ତଥାପି ଆମେ କରିକି ଖାଉଛୁ। ପାଣି ଦେଇଦେଲୁ, ଫୁଟିବ। ଫୁଟିବା ପାଇଁ ଛାଡ଼ିଦେଲୁ କିଛି ସମୟ। ଫୁଟି ଆସିଲାଣି। ଏବେ ଆଉ ଗୋଟେ ମାଛ ଭାଜିବୁ। ମାଛ ବି ମତେ ସବୁ ଅନେଇଛନ୍ତି କେମିତି। ଏବେ ମସଲା, ମାଛରେ ମସଲା ଦେଇ ଦେଇଥିଲୁ।